ଚୋରଙ୍କ ଉତ୍ପାତ, ପୋଲିସ ବି ପାରୁନି। ରାତି ହେଲେ ଆରମ୍ଭ ହେଉଛି ଚୋରଙ୍କ ଆତଙ୍କ। ଆଉ ଚୋରଙ୍କୁ ଜଗିବା ପାଇଁ ଗାଁ ଲୋକେ ନିଜେ କରିଛନ୍ତି ଠେଙ୍ଗା ବାହିନୀ, ଆଉ ପାଳି କରି କରୁଛନ୍ତି ଡ୍ୟୁଟି। ଦେଖନ୍ତୁ ଏହି ଭିଜୁଆଲକୁ, ହାତରେ ଠେଙ୍ଗା ଆଉ ଟର୍ଚ୍ଚ। ଗାଁର ବିଭିନ୍ନ ପ୍ରବେଶ ପଥରେ ବସିଛନ୍ତି ଗାଁ ଲୋକେ। ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଚିତ୍ର। ଗତ କିଛିଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ଚୋର ଆତଙ୍କ, ଯାହାକୁ ନେଇ ଲୋକେ ଏବେ ପୁରାପୁରି ଭୟଭୀତ। ସନ୍ଧ୍ୟା ହେଲେ ଲୋକେ ଭୟରେ ତାଟି କବାଟ ପକାଇ ଜଗି ରହୁଛନ୍ତି। ଏଇ ଯେଉଁ ଚୋର ଭୟରେ ଶୋଇପାରୁନୁ କି ବହିପାରୁନୁ, ହେଲେ ଦେହ ଖରାପ ଥିଲେ ହେଲେ ମା ଭଉଣୀ ପିଲାମାନେ ସମସ୍ତେ ଜଗିକି ରହୁଛୁ, ବହୁତ ଅସୁବିଧା ରହୁଛୁ। ପୋଲିସ ରୀତି ରାତିକି ଆସିକି ରାଉଣ୍ଡ ମାରିକି ଯାଉଛନ୍ତି। ଏ ଚୋରି ଫାର୍ଷ୍ଟରେ ଗୋଟେ ମାସେ ତଳେ ପାଞ୍ଚ ଘରୁ ଚୋରି ପଳେଇଲା ହାରି, ତାପରେ ଗୋଟେ 15 ଦିନ ପରେ ଗୋଟେ ପାମ ଗାଁ ହରିଜନ ସାହିରୁ ଚୋରି ପଳେଇଲା ହାରି, କାଲି ବି ଆସିଥିଲେ ଏପଟ ସାଇଡ଼ରେ ବାରି ବି ଆସିଥିଲେ ହେରି। ଆମେ ପାଞ୍ଚ ସାତ ଘର ଧାଇଁ ଧାଇଁ ସେ ବିଲ ବାଡ଼ କଲା ଆଡ଼ୁ, ପାଣି ବିଲରେ ଥିଲା ତାହିଁ ଧାଇଁ ଧାଇଁ ପଳେଇଲେ ହେରି। ଆମେ ଶୋଇପାରୁନୁ କି ବହିପାରୁନୁ, ବହୁତ ହଇରାଣ ହେଉଛୁ। 10 ଲୋକ ଏକାନି 10 ଲୋକ ସେ କାନି 5 ଲୋକ ଏକାନି 5 ଲୋକ ହେଇକିରି ଯେମିତି ଜଗୁଛୁ, ଜଗିଲେ ହେଲେ ସୁଦ୍ଧା ତାଙ୍କୁ ଦେଖିପାରୁନୁ, କେତେବେଳେ ଆସୁଛନ୍ତି କେତେବେଳେ ପଳାଉଛନ୍ତି। କାଲି ହେଲେ ବି ଆସିଥିଲେ ଚୋର, ସେ ସାହିରେ ଆସିଥିଲେ, ତାଙ୍କେ କହିବାରୁ ଆମେ ଠେଙ୍ଗା ବାଡ଼ି ଧରି ଧାଇଁଲୁ, ଧାଇଁଲା ବେଳକୁ ପଳେଇଗଲି ବୋଲି କହିଲୁ। ଆଉ ଏଇ ଦୃଶ୍ୟକୁ ଦେଖନ୍ତୁ, ପୋଲିସ ମଧ୍ୟ ଅଧରାତିରେ ଚେକିଂ କରୁଛି, ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରୁଛି। ହେଲେ ଗାଁରେ କିନ୍ତୁ ଚୋର ଆତଙ୍କ ଚଳାଇଛନ୍ତି। ସୋରଡ଼ା, ବଡ଼ଗଡ଼, ଶେରଗଡ଼, ଧରାକୋଟ ଓ ଗାଙ୍ଗପୁର ଥାନା ଅଧୀନରେ ଥିବା ଅନେକ ଗାଁରେ ସିରିଏଲ୍ ଚୋରି ହେଉଥିବା ଘଟଣା ଅଭିଯୋଗ ଆସିଛି। ଭଗବାନପୁର, ପଦରାଇଶୁଣୀ, ମାନିଆକାଠି, ମାଣିକ୍ୟପୁର ଆଦି ଗାଁରେ ଏକାଧିକ ଲୋକଙ୍କ ଘରେ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଆଖପାଖ ଗାଁର ଲୋକେ ରାତିସାରା ଉଜାଗର ରହୁଛନ୍ତି। ଦେଖୁଛୁ ହୋଟେଲ ଚୋର ମାନଙ୍କୁ ଧାଇଁ ନେଇ ପଳାଉଛୁ, ଆମେ ଦେଖିପାରୁନୁ, ବାରିପଟେ ଦାଣ୍ଡ ପଟେ ବୁଲୁଛୁ, ସେ ରୁମାପଲ୍ଲୀ ଛକରେ ଲୋକ ଜଗୁଛନ୍ତି, ଆମେ ବି ଗାଁରେ ଜଗୁଛୁ, ସେ ବଙ୍ଗରେ ଲୋକ ଜଗୁଛନ୍ତି, ଜଗିଲେ ମଧ୍ୟ ସେମାନଙ୍କୁ ଭେଟିପାରୁନୁ। ଆଉ ଆମେ ଡେଲି ତ ଯାଉଛୁ, ଘଟେ 2-3 ପର୍ଯ୍ୟନ୍ତ ଶୋଉଛୁ, ରହୁଛୁ, ବୁଲୁଛୁ, ଆଉ ଆମେ କୁଆଡ଼େ ଯାଇପାରୁନୁ, ବିଲବାଡ଼ିରେ କାମ କରୁଛୁ। ଆଇ ହାଲିଆ ମିସ୍ତ୍ରୀ ସୋରଡ଼ାରୁ ଆଇ 5-6 ନେଇଗଲେ, ଆଉ ଗୋଟେ ଥର ଆଇ 5 ହରିଜନ ସାହିରୁ ନେଇଗଲେ, ଆଉ ତଥାପି ଏବେ ମଧ୍ୟ ସେମିତି ଆସୁଛି, ଆମକୁ ଧରିପାରୁନୁ, ଧାଇଁ ଧାଇଁ ପଳାଉଛୁ। ଆଉ ଆମେ ତ ସବୁ ଗରିବ ଲୋକ, କ'ଣ କରିବୁ, ରାତି ସବୁ ଅନିଦ୍ରା ହେଇକି ସବୁ ଦିନଯାକ ପରିଶ୍ରମ କାମ କରିକି ଆସିବେ, ସବୁ ସ୍ତ୍ରୀ ଲୋକମାନେ ବସିକି ସବୁ ପିଣ୍ଡାରେ ସବୁ ରାତି ଯାକ ସବୁ ଉଜାଗର ରହିକି ସବୁ ଜଗିଛନ୍ତି, ଆଜି ପର୍ଯ୍ୟନ୍ତ ଚୋରକୁ ଧରି ହେଉନି। ହେଲେ ଗାଁ ଜଗିଛି ଠେଙ୍ଗା ବାହିନୀ, ପୋଲିସକୁ ଚକମା ଦେଇ ଚୋରମାନେ କରିଚାଲିଛନ୍ତି ଚୋରି, ଯାହାକୁ ନେଇ ଚିନ୍ତାରେ ଏବେ ସୋରଡ଼ା ଅଞ୍ଚଳବାସୀ। ସେପଟେ ଲୋକେ ଭୟଭୀତ ନ ହୋଇ ପୋଲିସକୁ ସହଯୋଗ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ ଆମ ଗାଁ ପୋଲିସ ସମିତି ଗଠନ କରି ଲୋକଙ୍କୁ ସଚେତନ କରାଯାଉଛି। ପ୍ରତି ଗାଁର ଲୋକଙ୍କୁ ପୋଲିସ ପକ୍ଷରୁ ଥାନା ନମ୍ବର ଦିଆଯାଉଛି। ଯଦି କୌଣସି ଗାଁରେ ବାହାରରୁ ଆସିଥିବା କେଉଁ ଲୋକଙ୍କ ଉପରେ ସନ୍ଦେହ ସୃଷ୍ଟି ହୁଏ ତେବେ ତୁରନ୍ତ ଥାନାକୁ ଖବର ଦେବା ପାଇଁ କୁହାଯାଇଛି। ରାତିରେ ପାଳି କରି ଜଗୁଥିବା ଲୋକେ ମଧ୍ୟ କୌଣସି ଆଇନ ନିଜ ହାତକୁ ନ ନେବା ପାଇଁ ରାତିରେ ଜଗୁଥିବା ଲୋକଙ୍କୁ ପୋଲିସ ପରାମର୍ଶ ଦେଉଛି। ଏହା ସତ୍ତ୍ୱେ ମଧ୍ୟ ଏହି ଚୋର ଦଳକୁ ପୋଲିସ ଏଯାବତ୍ ଧରିବାରେ ସକ୍ଷମ ହୋଇନାହିଁ। ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।